ସୋ ଆଜି ବ୍ରେକଫାଷ୍ଟ ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ ଏଇଠି କିଛି ଟମାଟୋ କଟା ଅଛି, କିଛି ପିଆଜ ଅଛି କଟା, ଆଉ ସୋରିଷ ତେଲ ପଡ଼ିଛି, ଟିକେ ଲୁଣ ପଡ଼ିଛି। ତ ଆପଣ ଗ୍ୟାସ୍ କରିପାରୁଥିବେ ଆକ୍ଚୁଆଲି ଆଜି ବ୍ରେକଫାଷ୍ଟରେ କ'ଣ ବନାଉଛି। ଏଠି ଦେଖିପାରୁଥିବେ ମିକ୍ସଚର୍ ବି ପଡ଼ିଗଲା, ଇଟ୍ ମିନ୍ସ କି ଆପଣ ବୁଝିପାରୁଥିବେ ଯେ ମୁଁ କ'ଣ ବନାଉଛି। ଆଉ ଦାଟ ଟୁ ସେଇଟା ଗୋଟେ ବେଲାରେ ଅଛି, ତ ବେଲାରେ ଏସବୁ ଜିନିଷ ପଡ଼ୁଛି ମାନେ ଆପଣ ଗ୍ୟାସ୍ କରନ୍ତୁ। ଆପଣ ଆମେ ବାଲେଶ୍ୱରିଆ ତ କ'ଣ ଖାଉଥିବ ଆପଣ ଗ୍ୟାସ୍ କରିପାରିବେ। ତ ଠିକ୍ ଆପଣ ଗ୍ୟାସ୍ କରିଛନ୍ତି, ଏବେ ଝାଲମୁଢ଼ି ତିଆରି ହେବ ଯେଉଁଟାକି ସ୍ମାରଙ୍କ ପାଇଁ। ସେ ସକାଳୁ ଯିଏ ଝାଲମୁଢ଼ି ଖାଇବା ତାଙ୍କ ମନ ହେଇଛି, ତ ଦେଖନ୍ତୁ ତାଙ୍କ ପାଇଁ ଝାଲମୁଢ଼ି ପୁରା ତିଆରି ହେଇଯାଇଛି, ଆଉ ସିଏ ଏବେ ଝାଲମୁଢ଼ି ଏନ୍ଜୟ କରନ୍ତୁ। ଆଉ ମୁଁ ବ୍ରେକଫାଷ୍ଟରେ କ'ଣ ଖାଇବି ଆପଣଙ୍କୁ ଦେଖେଇବି। ସେ ଦେଖିପାରୁଥିବେ ପୁରା ଝାଲମୁଢ଼ି ମୁଁ ତିଆରି କରିଛି। ମୋତେ ଲାଗୁଛି ବୋଧେ ମୁଁ ଝାଲମୁଢ଼ିଟା ହିଁ ଗୋଟେ ଜିନିଷ ବହୁତ ଭଲ ତିଆରି କରେ, କାରଣ ଛୋଟବେଳେ ମୋର ବହୁତ ଫେଭରେଟ୍ ଥିଲା ଝାଲମୁଢ଼ି। ମୁଁ ସବୁବେଳେ ସ୍କୁଲରେ ଲୁଚି ଲୁଚିକି ଝାଲମୁଢ଼ି ବନେଇକି ଖାଉଥିଲି। ତ ଦେଖୁଛୁ ତ ପୁରା ଫାଇନ୍ ଚପ୍ଡ କରିକି ବନେଇଛି ପିଆଜ। ତ ଯେଉଁମାନଙ୍କର ଝାଲମୁଢ଼ି ଖାଇବାକୁ ଇଚ୍ଛା ପ୍ଲିଜ୍ ମୋ ପାଖକୁ ପଳାଇ ଆସିବ, ହେଲା। ମୁଁ ତୁମମାନଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଝାଲମୁଢ଼ି ବନେଇକି ଦେବି। ତ ମୋ ବ୍ରେକଫାଷ୍ଟରେ କ'ଣ ଅଛି ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ମୁଁ ଏବେ ନ୍ୟୁଟ୍ରି ଚଏସ୍ରେ ବିସ୍କୁଟ୍ ଖାଉଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ମୋର ବ୍ରେକଫାଷ୍ଟରେ ଆଜି କ'ଣ ଅଛି। ତ ଆଜି ବିସ୍କିଟ୍ ଅଛି, 4 ବିସ୍କୁଟ୍ ମୁଁ ଖାଉଛି, ଓଟ୍ସର ବିସ୍କୁଟ୍ ଯେମିତି ମୁଁ ଆପଣଙ୍କୁ କହିଥିଲି ମୁଁ ଓଟ୍ସ ବିସ୍କୁଟ୍ ଖାଏ। ସେଇଟା ଯେଉଁ ଦେଖେଇଥିଲି ଆପଣଙ୍କୁ ସୁଗାର ଫ୍ରି ଦେଖେଇଥିଲି, ଏଇଟା ହେଉଛି ଓଟ୍ସର ଆଲମଣ୍ଡ ମିଲ୍କ, ଯେଉଁଟାକି ଆପଣଙ୍କୁ ବହୁତ କମ୍ ପଇସାରେ ମିଳିଯିବ। ବହୁତ ଜଣ ମୋତେ ପଚାରିଥିଲେ ଦିଦି ଯଦି ଆମେ ଟିକେ ରେଞ୍ଜ କମ୍ରେ ଖାଇବାକୁ ଚାହିଁବୁ, ସେଇଟା ବହୁତ ପଇସା ଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇଥିଲି। ଏଇଠି ଦେଖିପାରୁଥିବେ ସୁଗାର ଫ୍ରି ଅଛି, ଏଇଠି ମୋର କଫି ବସିଛି ଯେଉଁଟାକି କ୍ଷୀର ଆଉ କଫି ଅଛି, ସେଥିରେ ସୁଗାର ପଡ଼ିନି କାରଣ ମୁଁ ସୁଗାର ଫ୍ରି ୟୁଜ୍ କରିବି। ତ କଫି ମୋର ରେଡ଼ି ହେଇଗଲାଣି, ଆଜି ମୋର ଇଚ୍ଛା ହେଲା ଯେ ମୁଁ ଆଜି ବିସ୍କୁଟ୍ ଆଉ କଫି ଖାଇବି। ତ ମୋର ବିସ୍କୁଟ୍ କଫି ପାଇଁ କଫି ମୋର ରେଡ଼ି ଦେଖନ୍ତୁ। ତ ଏବେ ଆମେ କଫି ଢାଲିଦେବା, ଦେଖିପାରୁଥିବେ ଗ୍ଲାସ୍ରେ ମୋର 3 ସୁଗାର ଫ୍ରି ପଡ଼ିଛି ଆଉ ଗୋଟେ କପ୍ କଫି ଯେହେତୁ, ସେଥିପାଇଁ ମୁଁ 3 ସୁଗାର ଫ୍ରି ପକାଇଛି। ଆଉ କଫି ମୁଁ ବହୁତ ହାର୍ଡ଼ ପିଏ, ତ ମୋର କଫିଟା ଅଧିକା ଅଛି। ତ ଏବେ ଆମେ ଟିକିଏ ତାକୁ ମିକ୍ସ କରିଦେବା। ତ ଯେମିତି ମୁଁ ଆପଣଙ୍କୁ କହିଲି ଆଜି ମୋର ବ୍ରେକଫାଷ୍ଟରେ ଅଛି ବିସ୍କିଟ୍, ଓଟ୍ସ ବିସ୍କିଟ୍ ଆଉ କଫି। ଓଟ୍ସ ବିସ୍କିଟ୍ଟା ସବୁବେଳେ ଖାଇବା ଯଦି ଆପଣ ବିସ୍କୁଟ୍ ପ୍ରିଫର୍ କରୁଛନ୍ତି, କାରଣ ଓଟ୍ସ ତିଆରି ବିସ୍କିଟ୍ ବହୁତ ହେଲ୍ଦି। ତ ଆଜି ମୋର ବ୍ରେକଫାଷ୍ଟରେ ବିସ୍କୁଟ୍ କଫି